କିଛି ଆଶା କରିନି। ତମ ହୃଦୟ ଭିତରେ ମତେ ଟିକେ ସାଇତି ରଖ ଅଲିଭା। ଡେଣା ଧରିକି ଆଣିବ ବାପା ଡେଣା ଧରି ଆଣିବ ହାତ ଧରି ଉଠେଇବ। ତମ ହୃଦୟ ଭିତରେ ମତେ ଟିକେ ସାଇତି ରଖ ଅଲିଭା। ଅଲିଭା ତମ ହୃଦୟ ଭିତରେ ମତେ ଟିକେ ସାଇତି ରଖିବ ନା ଅଲିଭା। ତମ ହୃଦୟ ଭିତରେ ମତେ ସାଇତି Ding dang da ding dang da ding dang da ding dang da ding dang da। ଅଲିଭା ହାତରେ କଣ ଗୋଟେ ଲେଖା ହେଇଛି? କାଇଁ ନାଇଁ ତ କାଇଁ ନାଇଁ ତ। ଆରେ ଆରେ ଦେଖ ବ୍ୟସ୍ତ କାହିଁକି ହଉଛ? ଆରେ ଟାଟୁ କରିବା ଆଜିକାଲିର ଗୋଟେ ଷ୍ଟାଇଲ। ଆରେ ଦେଖାଅ କହୁଛି ପରା। ନା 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 ଆରେ ଦେଖାଅ। ଆରେ ଦେଖାଅ। ଆରେ ଟାଟୁ କରିବା ତ ଆଜିକାଲି ଆରେ ଟାଟୁ କରିବା ତ ଆଜିକାଲିର ଗୋଟେ ଷ୍ଟାଇଲ। ଆରେ ଦେଖା ଆରେ ଦେଖାଅ କହୁଛି। ଏକାନି ପଳେଇବ। ଆରେ ଦେଖ ଆରେ ଦେଖାଅ ଅଲିଭା। ଆରେ ଦେଖାଅ। ନାଇଁ ନାଇଁ ଆରେ ଦେଖାଅ। ଆରେ ଦେଖାଅ ବ୍ୟସ୍ତ କାହିଁକି ହଉଛ? ବୁଲା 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 ବୁଲା। ଓ ନନ୍ଦ ବା ନାଇଁ ନିଜରେ ଅନନ୍ତ ହୃଦୟରେ ଅନନ୍ତ, ସ୍ୱପ୍ନରେ ଅନନ୍ତ, ହାତରେ ବି ଅନନ୍ତ। ନାଇଁ ମାନେ ନାଇଁ ମାନେ ଅନନ୍ତ କିଏ ଅନନ୍ତ? ହଁ ବୁଝିଗଲି। ଇଏ ସେହି ଅଧାଗଢା କାରିଗର। ଇଏ ମହାପ୍ରଭୁ ଜଗନ୍ନାଥଙ୍କୁ ଅଧାଗଢା କରି କୁଆଡେ ଉଭାନ ହୋଇଯାଇଥିଲେ। ନା କୋଉ ଟୋକାର ନା ଅଲିଭା। ଆଜି ଆମର ବାସ ରାତି। ବାସ ରାତିରେ କୂଳ ଦୀପ ଜଳୁଛି। ସେ କୂଳ ଦୀପକୁ ଛୁଇଁ କୁହ। ତମ ନିଦରେ, ତମ ସ୍ୱପ୍ନରେ, ତୁମ ହାତରେ ଲେଖା ହେଇଥିବା ଅନନ୍ତ କିଏ? ଅଲିଭା ତମେ ମିଛ କହିବନି। ଯଦି ତମେ ମିଛ କହିଲ ତମେ ବିଧବା ହେଇଯିବ, ନହେଲେ ମୁଁ ତମକୁ ବିଧବା କରିଦେବି। ତମେ ଯାହା ଭାବୁଛ କଥାଟା ଠିକ ସେଇଆ ନୁହଁ। ତମେ ଯେ ଭାବୁଛ କଥାଟା ସେ ନୁହଁ। ଅନନ୍ତ କିଏ ସେ ଅନନ୍ତ କିଏ? ତା ସହିତ ତମର ସମ୍ପର୍କ କଣ? କଥାଟା ଖାଲି ଟାଟୁ ପର୍ଯ୍ୟନ୍ତ ଯାଇଛି ନା ଆଗକୁ ଯାଇଛି? କହିଲି ପରା ଶୁଣ ଏ ଅଜିତ ମହାପାତ୍ର ଦଣ୍ଡସେନା ହେବା ଅସମ୍ଭବ। ଏ ଅଜିତ ମହାପାତ୍ର ତା ଅଇଁଠା ଖାଇନି, ନିଜ ଅଇଁଠା କାହାକୁ ଦେବାକୁ ପସନ୍ଦ କରିନି। ଦରକାର ପଡ଼ିଲେ ତାର ପାଇଁ ନିଜ ଜୀବନ ଦେଇଦେବି, ଆଉ ଦରକାର ପଡ଼ିଲେ ତାର ନିଜ ପାଇଁ ତା ଜୀବନ ବି ଦେଇଦେବି। ମାନେ କଣ କହିବାକୁ ଚାହୁଁଛ? ମାନେଟା ହେଲା ସେ ନାଁଟା ତମ ହାତରେ ଲେଖା ହେଇଛି ନା ତମ ବଡିର ଆଉ କୋଉ ପାର୍ଟରେ ଲେଖା ହେଇଛି? ଭଲରେ କହୁଛି ଶାଢୀ ଖୋଲ ଅଲିଭା। ଶାଢୀ ଖୋଲ ଅଲିଭା। ଶାଢୀ ଖୋଲ କହୁଛି। ଆରେ ଶାଢୀ ଖୋଲ। ଭଲରେ କହୁଛି ଶାଢୀଟା ଖୋଲ। ଭଲରେ କହୁଛି ତମେ ଶାଢୀ ଖୋଲ ଅଲିଭା। ଶାଢୀ ଖୋଲ। କାହିଁକି ନାହିଁ? ଆଶ୍ଚର୍ଯ୍ୟ କଥା। ଆଜି ଆମର ବାସ ରାତି। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ମୋ ଆଗରେ ଶାଢୀ ଖୋଲିବାକୁ ସଂକୋଚ କାହିଁକି କରୁଛ? ଭଲରେ କହୁଛି ଅଲିଭା। ଶାଢୀ ଖୋଲ ଅଲିଭା। ଶାଢୀ ଖୋଲ। ସେଇଠି ଠିଆ ହୁଅ। ଆଉ ପାଦ ଆଗକୁ ବଢିବନି। ନହେଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ ବୋଲି। ହାତ ଧରି ବାହା ହେଇଛି, ଟଙ୍କା ବି ଖର୍ଚ୍ଚ କରିଛି, ପ୍ରଶଂସନ ବି କରିଛି। ଆଜି ଆମର ବାସ ରାତି। ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ମୁଁ ତମକୁ ଛୁଇଁବି। ଶାଢୀ ଖୋଲ ଅଲିଭା। ଶାଢୀ ଖୋଲ କହୁଛି। ଖୋଲ ଅଲିଭା ଶାଢୀ ଖୋଲ କହୁଛି। ଖୋଲ କହୁଛି। ଆରେ ଖୋଲ କହୁଛି ଶାଢୀ। ଖାଲି ତମକୁ ଶୋଇବିନି ଆମେ। ଖାଲି ତମକୁ ଛୁଇଁବିନି, ତୁମକୁ ବିବସ୍ତ୍ର କରି ଦେଖିବି। ଅନନ୍ତ ନାଁଟା ତମର ବଡିର ପ୍ରାଇଭେଟ ପାର୍ଟରେ କୋଉ ଷ୍ଟାଇଲରେ କୋଉ ଜାଗାରେ ଲେଖା ହେଇଛି। ଶାଢୀ ଖୋଲ ଅଲିଭା। ଶାଢୀ ଖୋଲ କହୁଛି। ଆରେ ଶାଢୀ ଖୋଲ। ଆରେ ଶାଢୀ ଖୋଲ କହୁଛି। କହିଲି ପରା ଶାଢୀ ଖୋଲ। ଶାଢୀ ଖୋଲ ଅଲିଭା। ଆରେ କହୁଛି ଶାଢୀ ଖୋଲ। ମୋ ଗୋଡ ଛାଡ ମୋ ଗୋଡ ଛାଡ କହୁଛି। ଆରେ ଗୋଡ ଛାଡ।
ଆରେ କଣ ଛାଡ କହୁଛି ଏଇଟା ବଇବ ହଁ କାକି ଶୁଣ ପ୍ରେମ କଲେ ପୁଅ ଝିଅ ମାନେ କେତେ ବାଟ ଆଗକୁ ଯାଆନ୍ତି ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି କାହିଁକି ନା ମୁଁ ବି ଦିନେ ପ୍ରେମ କରୁଥିଲି ମୁଁ ଆଉ ପ୍ରେମ କଲେ ପୁଅ ଝିଅ ମାନେ କେତେ ବାଟ ଆଗକୁ ଯାଆନ୍ତି ସେ କଥା ମତେ ବେଶ ଭଲ ଭାବରେ ଜଣା ହୁଡା ଆରେ ଏ ହୁଡା ବାବୁ ବାବୁ ଆରେ କେତେ ଶୀଘ୍ର ପାରୁଛୁ ଏଟାକୁ ରୁମ୍ ଭିତରୁ ଧକ୍କା ମାରି ବାହାର କରିଛେ ଶୀଘ୍ର ବାହାର କରିଛେ ଏଟାକୁ ଆଜ୍ଞା ବାବୁ ଆଜ୍ଞା এই, চলো আর করু আরে ভাই তো হাতরে লেখা ମୋ ହୃଦୟରେ ଲେଖା ମୋ ହାତରେ ଲେଖା ମୋ ହୃଦୟ ଲେଖା ମୋ ହୃଦୟରେ ଲେଖା ବାପା ଉଠି ପଳା ବାବୁ ବାବୁ ଆପଣ ଏ କଣ କହୁଛନ୍ତି ବାବୁ ଆଜି ପରେ ଆପଣଙ୍କର ପାତର ରାତି ଘରେ ବନ୍ଧୁବାନ୍ଧବ ସମସ୍ତେ ଭର୍ତ୍ତି ହୋଇଛନ୍ତି ବୋଉମାଙ୍କୁ ଏମିତି ବ୍ୟବହାର କଲେ ସେମାନେ କଣ ଭାବିବେ କହିଲେ ଆଇ ଡୋଣ୍ଟ କେୟାର ମୁଁ ତତେ ଯାହା କହିଲି ତୁ ସେଇଆ କର ଲୋକଆ ମାନନ୍ତୁ ବାବୁ ବୋଉମା ଯଦି କିଛି ଭୁଲ କରିଦେଇଛନ୍ତି ତାହେଲେ ତାଙ୍କୁ କ୍ଷମା କରିଦିଅନ୍ତୁ ମୁଁ ଆପଣଙ୍କ ପାଇଁ ଆପଣଙ୍କର ପରିବାରର ମଙ୍ଗଳ ପାଇଁ କହୁଛି ବାବୁ ଆରେ ପରିବାରର ମଙ୍ଗଳ ପାଇଁ ମୁଁ କଣ ଗୋଟେ ବେଶ୍ୟା ସହିତ ଚତୁର୍ଥୀ କରିବି ବାବୁ ଏ ହୁଣ୍ଡା ତୋ ବୋହୁମା ମୋ ସ୍ତ୍ରୀ ମତେ ବିବାହ କରିବା ପୂର୍ବରୁ କୋଉ ଗୋଟେ ଟକାକୁ ପ୍ରେମ କରୁଥିଲା ରେ ପ୍ରେମ ଆଉ ଏମିତି ପ୍ରେମ କରୁଥିଲା ଯେ ତା ନାଁଟାକୁ ହାତରେ ଟାଟୁ କରି ଲେଖିଛି ଯୋଉ ପ୍ରେମିକା ନିଜର ପ୍ରେମିକର ନାଁକୁ ହାତରେ ଟାଟୁ କରି ଲେଖିପାରେ ସେ ପ୍ରେମିକ ଯେ ଆର ଗର୍ଭକୁ କେତେ ଥର ନଷ୍ଟ କରିନଥିବ ତାର ଗ୍ୟାରେଣ୍ଟି କଣ ଅଛି ହୁଣ୍ଡା ନାଇଁ ବାବୁ ନାଇଁ ଏମିତି କୁହନ୍ତୁନି ବାବୁ ବୋହୁମା ଆମର ଗଙ୍ଗଶିଉଳି ପରି ପବିତ୍ର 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 ବୋଲି ତୁ କେମିତି ଜାଣିଲୁ ଏ ହୁଣ୍ଡା ପ୍ରେମ ତୁ କରିନୁ ରେ ପ୍ରେମ ମୁଁ କରିଛି ପ୍ରେମ କଲେ ପୁଅ ଝିଅ ମାନେ କେତେ ବାଟ ଆଗକୁ ଯାଆନ୍ତି ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି ସେଇଥିପାଇଁ କହୁଛି ମୁଁ ଆସିବା ଆଗରୁ ଏଇଟା ମୋ ରୁମ୍ ଭିତରୁ ଧକ୍କା ମାରି ବାହାର କରିଛେ ବାବୁ ଏ ହୁଣ୍ଡା ଏ ହୁଣ୍ଡା ଏ ହୁଣ୍ଡା ତାହା ନହେଲେ ମୁଁ ୟାର ତଣ୍ଟି ଚିପିଆକୁ ମାରିଦେବି ନାଇଁ ବାବୁ ଏ ଶୁଣ ମୁଁ ଫେରିଲା ବେଳକୁ ଯେମିତି ମୋ ରୁମ୍ ଭିତରେ ନଥାଏ ମାଇଣ୍ଡ ଇଟ୍ ବାବୁ ବାବୁ ମୋ କଥା ଟିକେ ଶୁଣ ବାବୁ ଚାଲନ୍ତୁ ବାବୁଆଡି ଚାଲନ୍ତୁ ବାବୁଆଣୀ ଏଇ ଘର ଛାଡି ଚାଲି ଯାଆନ୍ତୁ ଏ ବାବୁକୁ ମୁଁ ଯେତିକି ଜାଣିଛି ଏ ବାବୁ ଯାହା ବୁଝିଥିବେ ଠିକ ସେଇଆ ଏଇ କିଛି ଦିନ ହେଲା ଏଠି ଚାକିରି କରିବା ଭିତରେ ମୁଁ ଏ ବାବୁଆକୁ ଯେତିକି ଜାଣିଛି ଇଏ ଯାହା ବୁଝିଥିବେ ଠିକ ସେଇଆ ଏଠି କିଛି ଅଘଟଣ ଘଟିବା ପୂର୍ବରୁ ଆପଣ ଏ ଜାଗା ଛାଡି ଘର ଛାଡି ଚାଲି ଯାଆନ୍ତୁ ବାବୁଆଣୀ ଚାଲି ଯାଆନ୍ତୁ ଆପଣ କୁଆଡେ ଯିବି ରେ ମୁଁ ଆଉ ଏଠି କଣ ରହିବ ମରିବାକୁ କୋଉ ଖୁସିରେ ଆଉ ବସିକି ରହିବି ଆଉ କୋଉ ଖୁସିରେ ମୁଁ ବଞ୍ଚିକି ରହିବି କୋଉ ଖୁସିରେ ହାତରେ ଟାଟୁ କାଟୁଥିଲ ଶୁଣିଛି ସିଏ କାଳେ ଭଗବାନ ସିଏ କାଳେ ଭଗବାନ ଯିଏ ନିଜ ନିଜକୁ ଗଢିଛନ୍ତି ଯିଏ ନିଜେ ନିଜକୁ ଗଢିଛନ୍ତି ତାଙ୍କ ନାଁକୁ ହାତରେ ଲେଖିଲେ ଭୁଲ କଣ ତାଙ୍କ ନାଁକୁ ହାତରେ ଲେଖିଲେ ଭୁଲ କଣ ଏତେ ଘଟଣା ଘଟିଗଲା ଆରେ କୋଉଠି ଅଛନ୍ତି ତମର ସେଇ ଭଗବାନ ସେ ଭଗବାନ ପରେ ମୋ ସାମ୍ନାରେ ଛିଡାଇଛନ୍ତି ନାଇଁ ବୋଉମା ନାଇଁ ବୋଉମା ସ୍ୱପ୍ନ ଦେଖିବା ଭୁଲ ନୁହଁ ହେଲେ ଆଉ ସ୍ୱପ୍ନ ଦେଖିବା ମସ୍ତ ବଡ ଭୁଲ ସ୍ୱପ୍ନ ଦେଖି ଖୁସି ହୁଅ ମନା ନାହିଁ ହେଲେ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଯାଇ ମରୁଭୂମିରେ ଝରଣା ଖୋଜିବା ମସ୍ତ ବଡ ଭୁଲ ବାବୁଆଣୀ ଦୁଃଖ ନାହିଁ ରେ ହୁଣ୍ଡା ମୋର ଦୁଃଖ ନାହିଁ ରେ ମୁଣ୍ଡା ମୋ ସ୍ୱାମୀ ମତେ ଯେତେ ମାଡ ମାରିବା କଥା ମାରି ଦିଅନ୍ତୁ ମୋ ସ୍ୱାମୀ ମତେ ଯେତେ ମାଡ଼ ମାରିବା କଥା ମାରି ଦିଅନ୍ତୁ ଯେତେ ଗାଳି ଦେବା କଥା ଦିଅନ୍ତୁ ଯେତେ ଗାଳି ଦେବା କଥା ଦିଅନ୍ତୁ ହେଲେ ଘର ଛାଡି ମୁଁ କୁଆଡେ ଯିବିନି ଏ ଘର ଛାଡି ମୁଁ କୁଆଡେ ଯିବିନି କିଛି ନହେଲେ ତ ସବୁଦିନ ତ ତୋ ପାଖରେ ଦେଖିପାରିବି ସବୁଦିନ ତ ତୋ ପାଖରେ ଦେଖିପାରିବି ଆଉ କଣ କଲେ ତମ ମନ ଶାନ୍ତି ହବ କହି ଦଉନ ନାଇଁ ଆଡଭାନ୍ସ କିଛି ନହେଲେ ତ ସତ ମୁହଁରେ ଦେଖିପାରିବି ଆଉ କଣ କଲେ ତମ ମନ ଶାନ୍ତି ହବ ବୋଉମା କହିବି ଆଡଭାନ୍ସ ଆଉ କଣ କଲେ ତମ ମନ ଶାନ୍ତି ହବ କହି ଦଉନ ତମରି ପାଗଳାମି ପାଇଁ ମୁଁ ଗାଁ ଛାଡିଲି ବୋଲି ମୋ ମା ଟା ମତେ ଛାଡି ଆର ପାରିକୁ ଚାଲିଗଲା ତମର ଏଇ ପାଗଳାମି ପାଇଁ ତମ
ତମ ବାସର ରାତିରେ ତମ ସ୍ୱାମୀଙ୍କଠୁ ମାଡ ଖାଉଛ। ଆରେ ବାସର ଶେଷ ତ ତମ ଭାଗ୍ୟରେ ଜୁଟିଲାନି। ସେଟାକୁ ଟିକେ ହାତ ଦେଖାଉନା। ବାସର ସେଜ ତ ତମ ଭାଗ୍ୟରେ ଆଉ ଜୁଟିଲାନି। ବାସର ସେଜ ତମ ଭାଗ୍ୟରେ ଆଉ ଜୁଟିଲାନି। ଦେଶର ସେଜରେ ହଉଛି ଆମର ଡାଇଟ୍ ଏମିତି ବେଡସିଟ୍ ସବୁ ପକା ହେଇଥିବ, ତକିଆ ବି ସବୁ ରଖା ହେଇଥିବ। ଏସବୁ ସନ୍ତୋଷ ଭାଇର ଦାୟିତ୍ୱ। ରଜନୀଗନ୍ଧା ଫୁଲ ତମର ଏହି ପାଗଳାମୀ ପାଇଁ ମୁଁ ଗାଁ ଛାଡ଼ିଲି। ମୁଁ ଗାଁ ଛାଡ଼ିଲି ବୋଲି ମୋ ବୋଉଟା ମତେ ଛାଡି ଆର ପାରିକୁ ଚାଲିଗଲା। ତମର ଏଇ ପାଗଳାମୀ ପାଇଁ ବାସର ରାତିରେ ତମ ସ୍ୱାମୀଙ୍କଠୁ ମାଡ ଖାଉଛ। ଆରେ ବାସର ଶେଷ ତ ତମ ଭାଗ୍ୟରେ ଜୁଟିଲାନି। ଆରେ ନିଜେ ତ କାନ୍ଦୁଛ, ଆରେ ମତେ କାହିଁ କନ୍ଦାଉଛ? ଆରେ ମୋର କାନ୍ଦ ଦେଖିବାକୁ ତମକୁ ଯଦି ଏତେ ଭଲ ଲାଗୁଛି, ତାହେଲେ ମୋ ଆଖି ଦିଟା ଫୁଟେଇ ମତେ ଅନ୍ଧ କରିଦଉନ କାହିଁକି? ଗୋଟେ କଥା କହିବି ଅନନ୍ତା, ତୁ ମତେ ଅଣ୍ଡୁଣି କରିଦେ। ତୁ ମତେ ଅନ୍ଧୁଣି କରିଦେ। ମୁଁ ଅଣ୍ଡୁଣି ହେଇଗଲେ ଆରେ ମୁଁ ଅନ୍ଧୁଣି ହେଇଗଲେ ତୋରି ପାଖରେ ରହିବି। ତୋ ହାତ ଧରି ମୁଁ ବାଟ ଚାଲିବି। ତୋ ହାତ ଧରି ମୁଁ ବାଟ ଚାଲିବି। ତୋ ହାତ ଧରି ମୁଁ ବାଟ ଚାଲିବି। କିଛି ନହେଲେ ତ ତୁ ମତେ ଆଉ କହିବୁନୁ। ତୁ ମତେ ଆଉ କହିବୁନୁ। ଆସିଛି ଏକା ଯିବି ଆସିଛି ଏକା ଯିବି ମୁଁ ମୁଁ ଏକା। ଉପରେ ଶୋଇପଡେ। ମାଷ୍ଟର ମିଜୁ ଟାଇଟଲଟା ବଦଳେଇଲେ ଦେଖିବା। ଜୀବନ ଏମିତି ସେଟା ପଳେଇ ଜାଗା ମାନେ ନାଇଁ ନାଇଁ ଅନ୍ତରା ଆଉ ଟିକେ ପଛକୁ ରହିଲା ଆଉ ଦି ସରି ପଡିଲା କହିଲା ଗୀତ କାହିଁକି ଏମିତି ପାଗଳ ହଉଛ ବାପା? ଆରେ ଏମିତି ପାଗଳ ହେଲେ ବୋଲି ସେଇ ଡାଇଲଗର କାମଟା ଅଭିନୟରେ କହିଦବ। ଏମିତି ପାଗଳ ହଉଥିଲ ବୋଲି ତମ ସ୍ୱାମୀ ତମକୁ ବହୁତ ମାଡ଼ ମାରିଲା। ଏଇଠୁ ପଳେଇ ଆସିବି ତଥାପି ମତେ ଦୁଃଖ ନାହିଁ ରେ ହୁଣ୍ଡା। ତଥାପି ବୁଝୁନ କାହିଁକି? ଆରେ ସେ ସେଇଠି ରହିଛୁ ଅପୁଚା ହୁଅ ନା ବୋଉମା। ଅପୁଚା ଯଦି ହବ ତାହେଲେ ତମ ସ୍ୱାମୀଟା ବହୁତ ମାଡ଼ ମାରିବ। ଯାହା ଡାଇଲଗରେ ଥିଲା କାମଟା ବୁଝୁନ କାହିଁକି? ଯଦି ନ ଅପୁଚା ହେଇଯିବ ବୋଉମା ଏଇ ଅଭିନୟରେ ଆରେ ଏମିତି ବହୁତ ମାଡ଼ ଖାଇବ, ବହୁତ ମାଡ଼ ଖାଇବ। ମୁଁ କିଛି ବୁଝିବିନି ସେ କହିବ, ମୁଁ କିଛି ବୁଝିବିନି ବୋଲେ ତୁ ବି ବିଶ୍ୱାସ ପଛେ ପଛେ ହେଲା ସକାଳ ପରେ ସେ କହିବ ମୁଁ ଏଇଠି ରହିଯିବି ନାହିଁ। ଚାଲନ୍ତୁ ବାବୁ ଆଣି ତମେ ଚାଲିଯାଅ। ନାଇଁ ତୁ ଯାଏ ଚାଲିଯା। ଚାଲନ୍ତୁ ବାବୁ ଆଣି ତମକୁ କିଛି ଗାନଟାରେ ସେ ଶିକାରୀ ପଳେଇବ। ଘର ଛାଡ଼ି ବୁଝିଲା ବିଲ୍ଡିଂ ତାହେଲେ ଆଉ